ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦୀପକ କୁମାର ଦାସ, ଏଷ୍ଟ୍ରୋ ଅଫ୍ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଜ୍ୟୋତିଷ ଆପଣମାନଙ୍କୁ ନେଇ ଆସିଛି ଆଜିର ଏକ ନୂତନ ଅଧ୍ୟାୟକୁ। ଆଜି ଆପଣମାନେ ଜାଣିବେ ଯେ କେଉଁ ରତ୍ନ ମାଧ୍ୟମରେ ଆପଣଙ୍କର ଆର୍ଥିକ ସମସ୍ୟା ଦୂରୀଭୂତ ହୋଇପାରିବ। ଭାରତୀୟ ଜ୍ୟୋତିର୍ବିଜ୍ଞାନ ଉପାୟ ବିଜ୍ଞାନରେ ଏମିତି ଗୋଟିଏ ରତ୍ନ ଅଛି, ଯାହାର ନାମ ହେଉଛି ପାଇରାଇଟ୍। ମନେ ରଖନ୍ତୁ, ପାଇରାଇଟ୍ ହେଉଛି ଏକ ଉପରତ୍ନ। ଏହି ରତ୍ନକୁ ଯେକୌଣସି ଲୋକ, ସେ ପୁଅ ହେଉ କିମ୍ବା ଝିଅ ହେଉ, ଯଦି ତା ଡାହାଣ ହାତର ଆପଣଙ୍କର ରିଙ୍ଗ ଫିଙ୍ଗରରେ ପିନ୍ଧେ, ସୁନାରେ ପିନ୍ଧିଲେ ଚଳିବ କିମ୍ବା ରୂପାରେ ପିନ୍ଧିଲେ ବି ଚଳିବ, ଆପଣଙ୍କର ପୁଅ ହେଉ କିମ୍ବା ଝିଅ ହେଉ, ଯଦି ଆର୍ଥିକ ସମସ୍ୟା ବାରମ୍ବାର ଲାଗି ରହେ କିମ୍ବା କୌଣସି କାରଣବଶତଃ ତାର ଯଦି ପଇସା ମାର୍କେଟରେ ପଡ଼ି ରହିଥାଏ ବା କୌଣସି ଲୋକ ନେଇଯାଇଥାନ୍ତି, ପଇସା ଦେଉନାହାନ୍ତି ବା କୌଣସି ପ୍ରକାର ଆର୍ଥିକ ସଙ୍କଟ ଯଦି ତା'ର ଜୀବନରେ ଲାଗି ରହେ, ଆର୍ଥିକ ସମସ୍ୟାର ଆଶୁ ନିରାକରଣ ପାଇଁ ପାଇରାଇଟ୍ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାଇରାଇଟ୍ ପଥରଟି ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ ଯେ ଡାହାଣ ହାତର ରିଙ୍ଗ ଫିଙ୍ଗରରେ ସୁନା କିମ୍ବା ରୂପା ଧାତୁ ସାହାଯ୍ୟରେ ମୁଦି କରି ଆପଣ ବ୍ରହ୍ମ ମୁହୂର୍ତ୍ତ ବା ଶୁଭ ମୁହୂର୍ତ୍ତ ଦେଖି ପାଞ୍ଜିରୁ ଆପଣଙ୍କର ଦେଖିବେ ଶୁଭବେଳା, ଶୁଭବେଳା ଦେଖି ପିନ୍ଧିବେ। ଦେଖିବେ, ନିହାତି ପକ୍ଷେ ପାଇରାଇଟ୍ର ପ୍ରତିକ୍ରିୟା ବଳରେ ଆପଣଙ୍କର ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ଏହି ପାଇରାଇଟ୍ ପଥରକୁ ମଧ୍ୟ ଆପଣଙ୍କ ଘରେ, ଘରର ଯେକୌଣସି କର୍ଣ୍ଣରରେ କାଚ ବାଉଲରେ ରଖିପାରିବେ ଆପଣ। କିମ୍ବା ଆପଣ ଯଦି ଅଫିସ୍ କରନ୍ତି, ହୋମ୍ ଅଫିସ୍ କରନ୍ତି କିମ୍ବା କର୍ପୋରେଟ୍ ଅଫିସ୍ କରନ୍ତି, ଆପଣଙ୍କର ଅଫିସ୍ର ଯେଉଁ ଟେବୁଲ୍ ଅଛି, ଆପଣଙ୍କର ଯେଉଁ ଟେବୁଲ୍ ପକାଇଛନ୍ତି ଆପଣଙ୍କ ଆଗରେ, ସେ ଟେବୁଲ୍ର ଗୋଟେ କର୍ଣ୍ଣରରେ ମଧ୍ୟ ଆପଣଙ୍କ ବାଉଲରେ ଆପଣ ପାଇରାଇଟ୍ ରଖିପାରିବେ, ଯାହାଦ୍ୱାରା ଆପଣଙ୍କର ଘର କଥା କୁହନ୍ତୁ କିମ୍ବା ଆପଣଙ୍କର ବ୍ୟବସାୟ ଅନୁଷ୍ଠାନ କଥା କୁହନ୍ତୁ କିମ୍ବା ଆପଣଙ୍କର ଅଫିସ୍ କଥା କୁହନ୍ତୁ, ସେ ଆପଣଙ୍କର ଏଇ କର୍ପୋରେଟ୍ ଅଫିସ୍ ହେଉ କିମ୍ବା ହୋମ୍ ଅଫିସ୍ ହେଉ, ଆପଣଙ୍କର ଅଫିସ୍ରେ ଯାବତୀୟ ଆର୍ଥିକ ସଙ୍କଟରୁ ଆପଣଙ୍କୁ ପାଇରାଇଟ୍ ବଞ୍ଚେଇବ। ଆଉ ଆର୍ଥିକ ସମସ୍ୟାର ଦୂରକରଣ ପାଇଁ ସେ ପୁଅ ହେଉ କିମ୍ବା ଝିଅ ହେଉ, ଯଦି ପାଇରାଇଟ୍ ପଥରଟି ଡାହାଣ ହାତର ରିଙ୍ଗ ଫିଙ୍ଗରରେ ସୁନା କିମ୍ବା ରୂପା ମୁଦି ସାହାଯ୍ୟରେ ଯଦି ସେ ଶୁକ୍ଳପକ୍ଷ ଗୁରୁବାର ଦିନ ଶୁଭ ତିଥି ଦେଖି ପିନ୍ଧେ, ଦେଖିବେ ତାର ଆର୍ଥିକ ସମସ୍ୟା ଆସ୍ତେ ଆସ୍ତେ କଟିବ। ରହିଲି, ଜୟ ଜଗନ୍ନାଥ।